ଅନେକ ରହସ୍ୟମୟ ଜିନିଷ ରହିଛି ଯାହା ଆଜି ପର୍ଯ୍ୟନ୍ତ ଆମକୁ ଜଣା ନାହିଁ। ଏମିତି କିଛି ରହସ୍ୟ ଆଜି ପର୍ଯ୍ୟନ୍ତ ତାହାର ସମାଧାନ ବି ହେଇନି। ଏହି ରହସ୍ୟମୟ କଥା ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଥିବ ସତ, ହେଲେ ଆମେ ଆଜି ଏମିତି କିଛି ରହସ୍ୟ ଏବଂ ବିଚିତ୍ର ଗଛ ବିଷୟରେ ଦେଖିବା ଯାହା ଦୂରଦୂରାନ୍ତରୁ ଲୋକମାନେ ଦେଖିବାକୁ ଆସିଥାନ୍ତି। ଏହି ଗଛ ଜାପାନରେ ଦେଖିବାକୁ ମିଳେ। ଏହାକୁ ଦୁନିଆର ସବୁଠାରୁ ସୁନ୍ଦର ଗଛ ବୋଲି ବିବେଚନା କରାଯାଏ। ଏହି ଗଛ ପୂରାପୂରି ଫୁଲରେ ଢାଙ୍କି ହୋଇ ରହିଥାଏ। କେତେବେଳେ ଗଛରେ ଗୋଲାପୀ ରଙ୍ଗ ତ ଆଉ କେତେକ ଗଛରେ ନୀଳ ରଙ୍ଗର ଫୁଲ ଦେଖାଯାଏ। ଏ ଗଛରେ ଭଲ ଭଲ ଫୁଲ ଫୁଟିବାକୁ ପ୍ରାୟ 5-10 ବର୍ଷ ସମୟ ଲାଗିଥାଏ। ଗ୍ରେଟ୍ ସିକୁଆ ଟ୍ରି, ଏହା ପୃଥିବୀର ସବୁଠୁ ବଡ଼ ଗଛ ଅଟେ। ଏହା ଗ୍ରେଟ୍ ସିକୁଆ ଗଛ ବୋଲି ଜଣାଯାଏ, ଯାହାର ଉଚ୍ଚତା ବହୁତ ବଡ଼। ଏହା କେବଳ ଆମେରିକାରେ ହିଁ ଦେଖାଯାଏ। 275 ଫୁଟର ଲମ୍ବା ହୋଇଥିବା ବେଳେ ଏହା 27 ବର୍ଷ ପୁରୁଣା ଗଛ ବୋଲି କୁହାଯାଏ। ଜବଟି କୱା ଟ୍ରି, ସାଧାରଣତଃ ଫଳ ଗଛର ଫୁଲରୁ ହୋଇଥାଏ, କିନ୍ତୁ ଦକ୍ଷିଣ ଆମେରିକାର ଏଭଳି ଗଛ ଅଛି ଯାହାର ଫଳ ଗଛରେ ନୁହେଁ, ବରଂ ଗଛର ମୂଳରୁ ଡାଳ ଯାଏଁ ଫଳରେ ପରିପୂର୍ଣ୍ଣ ହୋଇଥାଏ। ବିଚିତ୍ର ଗଛକୁ ଜବଟି କୱା ବୋଲି କୁହାଯାଏ। ଏହା ଅଙ୍ଗୁରୁ ଜାତୀୟ ଫଳ ଅଟେ। ଏହି ଫଳକୁ ବ୍ରାଜିଲ, ଆର୍ଜେଣ୍ଟିନା, ପେରୁରେ ବେଶୀ ଖାଇଥାନ୍ତି। ଏଥିରେ ୱାଇନ୍ ମଧ୍ୟ ତିଆରି କରାଯାଇଥାଏ। ବୋଟଲ ଟ୍ରି, ଅଷ୍ଟ୍ରେଲିଆରେ ଦେଖାଯାଉଥିବା ଏହି ଗଛକୁ ବୋଟଲ ଟ୍ରି ବୋଲି କୁହାଯାଏ। ଏହି ଗଛକୁ ବିଷାକ୍ତ ଗଛ ବୋଲି କୁହାଯାଏ। କୁହାଯାଏ ଆଗରୁ ଶିକାରୀ କୌଣସି ପଶୁପକ୍ଷୀଙ୍କୁ ଶିକାର କରିବାକୁ ଚାହୁଁଥିଲେ ଏହି ଗଛରୁ ବାହାରୁଥିବା ଅଠାକୁ ତୀରରେ ଲଗାଇ ଶିକାର କରୁଥିଲେ। ସୋକୋଟା ଟ୍ରି, ଏହାକୁ ଡ୍ରାଗନ୍ ବ୍ଲଡ୍ ଟ୍ରି ବୋଲି ମଧ୍ୟ କୁହାଯାଏ। ଏହା କେବଳ ୟେମେନନ୍ ସୋକୋଟା ଦ୍ୱୀପରୁ ଜଣାଶୁଣା, ଯେଉଁଠାରେ ଏହା ଗ୍ରାନାଇଟ୍ ପର୍ବତ ଏବଂ ଚୂନପଥର ମାଳଭୂମିରେ ଥିବା ପ୍ରାଚୀନ ଡ୍ରାଗନ୍ ବ୍ଲଡ୍ ଜଙ୍ଗଲରେ ଏହି ଗଛ ଦେଖିବାକୁ ମିଳେ। ଏ ଗଛକୁ କାଟିଲେ ରକ୍ତ ଭଳି ଦେଖାଯାଉଥିବା ଲାଲ ରଙ୍ଗର ଅଠା ବାହାରିଥାଏ। ବ୍ୟୁରୋ ରିପୋର୍ଟ, ସଧିକା ନ୍ୟୁଜ୍,